ଭେଜ୍ ଥାଳିର ଏଇ ଚିପ୍ସର ରେସିପିଟା ପାଇଁ ଆପଣମାନଙ୍କ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଆସିଥିଲା ସର୍ଟସ୍ ଭିଡ଼ିଓରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ପୋଟଳ ଚୋପାକୁ ଛଡ଼େଇ ନେବା ବହୁତ ଭଲ ଭାବରେ। ଏମିତି ଛୁରୀରେ ହାଲକା ହାଲକା ଆପଣମାନେ ତାକୁ ଘଷି ଦେଲେ ଚୋପାଟା ଏମିତି ବାହାରିଯିବ ପତଲା ହେଇକି। ଆଉ ତାପରେ ତାର ଦୁଇ ପଟ ଯାକ କାଟି ନେଇକି ଏମିତି ଭାବରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ ଏମିତି ଭାବରେ 3ରୁ 4 ଖଣ୍ଡ କାଟିବା। ପୋଟଳର ସବୁ ରେସିପି ପାଇଁ କଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ପୋଟଳରେ ବେସନ, କାଶ୍ମୀର ଲାଲ ମିର୍ଚ୍ଚ ପାଉଡ଼ର, ଚାଉଳ ଗୁଣ୍ଡ ଆଉ ଲୁଣ ମୁଁ ଆଡ଼୍ କରି ନେଇଛି। ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ବାକି ସବୁ ଜିନିଷ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କରି ନେଇଛି ସମାନ ପ୍ରପୋର୍ସନ୍। ପାଣି ସ୍ପ୍ରିଙ୍କିଲ୍ କରି ଆମେମାନେ ତାକୁ ଏମିତି ଭାବରେ ଗୋଟେ ପତଲାର କୋଟିଂ କରିବା। ବେଶୀ ଚାଉଳ ଆଡ଼୍ କରନ୍ତୁନି ଆଉ ପାଣି ବି ବେଶୀ ଆଡ଼୍ କରନ୍ତୁନି। ଏମିତି ଶୁଖିଲା ଶୁଖିଲା ହାଲକା, ଯେମିତି ତା ଉପରେ କୋଟିଂଟା ଲାଗିଯିବ, ସେତିକି ପାଣି ୟୁଜ୍ କରିଦେବା। ଏବେ ଆମେ ଗରମ ତେଲରେ ଚିପ୍ସଟାକୁ ଛାଣି ନେବା। ଏ ପୁରା ଥାଳିର ଲଙ୍ଗ୍ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି ଆପଣମାନଙ୍କ। ଏଇ ଭିଡ଼ିଓର ତଳେ ସେ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ।